अरे माधिया नहीं कहलु ये को ब्रांड पिउची जान पचारे मते नागुची नहीं चल पचारे चल चल अरे दल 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 ଜାଣିଥିଲି ନାଇଁ କଣ ପିଉଛନ୍ତି ମୁଁ ଜାଣିଥିଲି କହୁନୁ ମତେ ଲାଗୁଛି ଏଇଟା ବୋଧେ ବାକାଡି ବ୍ରାଉନ ଆରେ ପଚାରେ ତା ପାଖରେ ମାଲ ଅଛି ନା ନାଇଁ ଆଜ୍ଞା ଆପଣ ପାଖରେ ଅଛି କଣ ଆପଣଙ୍କର ଅଛି ଯଦି କୁହନ୍ତୁ ମୋ ଆଗରେ ମନା କରିବେନି କଣ ନାଇଁ ନାଇଁ ସେ ସେମିତି ବୁଝିପାରିବେନି ଏଠି ଗୋଟେ ଗୀତଟେ ପକେଇବାକୁ ପଡିବ ହଁ